ତ ଆଜି ମୁଁ ଗୋଟେ ବହୁତ ବଡ଼ ଦୁଃଖ ଖବର କହିବି। ତ ମୋ ସହିତ ଗୋଟେ ଇନସିଡେଣ୍ଟ ଘଟିଲା। ହାଏ ଫ୍ରେଣ୍ଡସ୍, ତ ଅଲିଭା ଫ୍ୟାମିଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଗୋଟେ ବହୁତ ବଡ଼ ଦୁଃଖ ଖବର କହିବି। ତ ମୋ ସହିତ ଗୋଟେ ଇନସିଡେଣ୍ଟ ଘଟିଲା। ତ ମୁଁ କ'ଣ କରୁଥିଲି ନା, ଗୋଟେ ଦୋକାନରେ ମୁଁ ଡ୍ୟୁଟି କରୁଥିଲି। ଜଣେ ପୁରୁଷ ଲୋକ ଆସିଲେ, ତ ମୋତେ କହିଲେ, ତେଲୁଗୁରେ ଆଗେ କଥା ହେଲେ। ତ ଆମେ ଯେହେତୁ ହାଇଦ୍ରାବାଦରେ ଅଛେ, ତ ତେଲୁଗୁରେ କଥା ହେଲେ। ତ ମୁଁ ତାଙ୍କୁ କହିଲି, ନାଇଁ, ମୁଁ ତେଲୁଗୁ ବୁଝିପାରେ, ତ ତେଲୁଗୁରେ କଥା ହେଇପାରିବିନି, ତ ଆପଣ କ'ଣ କରନ୍ତୁ, ହିନ୍ଦୀରେ କଥା ହୁଅନ୍ତୁ। ହିନ୍ଦୀରେ କଥା ହେଲା। ତ ମୋତେ କହିଲା, ମୋତେ ଗୋଟେ ହେଲ୍ପ ଦରକାର ଥିଲା। ତ ମୁଁ ଠିକ୍ ଅଛି, କଣ ନା, ମୋତେ ଫୋନ୍ପେ ଟିକେ 500 ମୁଁ କରିବି ଆପଣଙ୍କୁ, ଆପଣ ମୋତେ 500 କ୍ୟାସ୍ ଦେବେ। ତ ମୁଁ କହିଲି ଠିକ୍ ଅଛି, ମୋ ପାଖରେ ଯେହେତୁ ଅଛି। ତ ମୁଁ ବି କ'ଣ କଲି, ମୋ ସେଠି ନଥିଲା, ଦୋକାନରେ ମୋ ପଇସା ନଥିଲା, ତ ମୁଁ ଦୋକାନ ଖାତାରୁ ହିଁ ଦେଇଥିଲି। ତ ଦୋକାନରେ ଯେଉଁ ପଇସା ରୁହେ ଡେଲି, ତ ମୁଁ ସେ ପଇସାରୁ ଦେଇଥିଲି। ମୁଁ ଠିକ୍ ଅଛି, ମୋତେ 500 କରିବ, ତ ମୁଁ କ୍ୟାସ୍ ପରେ ଗଲେ ତ ସେ ଦୋକାନ ପଇସା ମୁଁ ପରେ। ମୁଁ କ'ଣ କଲି ନା, ତ ମୁଁ ତାକୁ କ'ଣ କହିଲି, ଠିକ୍ ଅଛି, ମୋତେ ଫୋନ୍ପେ କରନ୍ତୁ, ତ ମୁଁ କ୍ୟାସ୍ ଦେବି। ତ ସିଏ କହିଲା, ହଉ ଠିକ୍ ଅଛି। ତ ମୁଁ ତାକୁ କ'ଣ କଲି ନା, ମୁଁ ମୋ ନମ୍ବର ଡାଏଲ୍ କରିକି ଦେଲି ମୋବାଇଲରେ। ତ ଫୋନ୍ପେରେ ମୁଁ ତା ନମ୍ବର, ମୋ ନମ୍ବର ଡାଏଲ୍ କରିକି ଦେଲି। ତ ଡାଏଲ୍ କଲା ପରେ କ'ଣ ହେଲା ନା, ସିଏ କ'ଣ କଲା, କରୁଛି ବୋଲି କହି ମୋର ଏଇଟା ଭୁଲ ହେଇଗଲା। ତ ପ୍ରଥମ ମୁଁ କ'ଣ କଲି ନା, ସିଏ ଡାଏଲ୍ କରିବା ସମୟରେ ତ ମୁଁ ତାକୁ ପଇସାଟା ଦେଇ ଦେଇଥିଲି। ତ 500 ମୁଁ ତାକୁ ଦେଇଦେଲି। ତ ଦେଇଦେଲା ପରେ ସେ କ'ଣ କଲା ନା, ପେ କରୁଛି କହିକି କହିଲା, ହଁ ମୁଁ କରିଦେଇଛି, ଦେଖନ୍ତୁ ଆସୁଛି ମେସେଜ୍। ତ ମୁଁ ଡାକୁଛି, ତାପରେ ସିଏ ଆଉ ଶୁଣୁନାହିଁ। ତ ବାଇକ୍ରେ ବସିକି କ'ଣ କଲା ନା, ସେ ସ୍ପିଡ଼ରେ ପଳେଇଗଲା। ତ ମୁଁ ଯେହେତୁ ଦୋକାନରେ ଥିଲି, ଦୋକାନ ବି ଛାଡ଼ିକି ଯାଇପାରିବିନି, ତ ପଛରେ ତ ଆଉ ଯାଇପାରିବିନି। ତ ମୋ ସହିତ ଏଇଭଳି ଗୋଟିଏ କୋଇନ୍ସିଡେଣ୍ଟ ଘଟିଲା। ତ ବହୁତ ଦୁଃଖ ଲାଗୁଛି। ଟଙ୍କା ଗୋଟେ ଇନକମ୍ କରିବା ପାଇଁ ଜାଣିଛନ୍ତି ଆପଣମାନେ କେତେ କଷ୍ଟ କରିବା ପାଇଁ ପଡ଼େ। ତ ମୁଁ ଏଇଭଳିଆ ହବ ବୋଲି କେବେ ଭାବିନଥିଲି। ତ ମୁଁ କହିବାର କଥା ହେଉଛି, ତ ଆପଣମାନେ ବି ଏଇଭଳିଆ ଆଗେ ପ୍ରଥମେ ଯାହାକୁ ବି ପଇସା ଦିଅନ୍ତୁ କି କ୍ୟାସ୍ ଦିଅନ୍ତୁ, ଫୋନ୍ପେ କରନ୍ତୁ, ତ ଆପଣ କ'ଣ କରିବେ ନା, ଆଗେ କନଫର୍ମ ହେଇଯିବେ ଆପଣଙ୍କ ଫୋନ୍କୁ ଆସିଲା କି ନାହିଁ ପଇସା, ତ କି କ୍ୟାସ୍ ଦେବାର ହେଇଥିଲେ ସେ ଆପଣଙ୍କୁ ପଠଉଛି କି ନାହିଁ। ଆଗ ଏଇଟା ନିହାତି ଦେଖିବେ, ମେସେଜ୍ ଦେଖିବେ, ଦେଖିଲା ପରେ ତାକୁ କ୍ୟାସ୍ଟା ଦେବେ। କାରଣ ମୋ ସହିତ ଯେଉଁଭଳି ହେଲା, ମୁଁ ଚାହୁଁନି ଆପଣମାନଙ୍କ ସହିତ ବି ଏଭଳି ହଉ। ତ ବହୁତ ଦୁଃଖ ଲାଗିଲା, ବହୁତ କଷ୍ଟ ଲାଗୁଛି, କାହିଁକି ନା 500 ଟଙ୍କା କମେଇବା ପାଇଁକି ବହୁତ କଷ୍ଟ ହୁଏ, ବହୁତ କଷ୍ଟ କରିବା ପାଇଁ ପଡ଼େ, ଦିନ ସାରା କାମ କରିବା ପାଇଁ ପଡ଼େ। ଦିନ ସାରା ବି ନାହିଁ, ତା ପରଦିନ ବି ଦେଢ଼ ଦିନ କି 2 ଦିନ କାମ କଲା ପର୍ଯ୍ୟନ୍ତ ତାପରେ ଆସେ 500 ଟଙ୍କା। ତ ଆପଣ ମାନେ ଭାବୁଥିବେ କେତେ ଦୁଃଖ ଲାଗୁଛି, କେତେ କଷ୍ଟ ଲାଗୁଛି। ମୋତେ ବହୁତ ଦୁଃଖ ଲାଗୁଛି। ତ ମୁଁ ଏ କଥା କାହାକୁ ବି ଜଣେଇ ନାହିଁ। ତ ମୁଁ ଭାବିଲି, ନାଇଁ, ମୁଁ ଏଇଟା ଗୋଟେ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ବି ସେୟାର କରିବି, ଯେହେତୁ ଆପଣମାନେ ବି ମୋ ଫ୍ୟାମିଲି। ୟୁଟ୍ୟୁବ୍ ଯେହେତୁ ମୁଁ ଜର୍ଣ୍ଣି କରୁଛି, ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି। ତ ଆପଣମାନେ ବି ଏଇଭଳିଆ ଠକାମିର ଶିକାର କେବେ ବି ନ ହୁଅନ୍ତୁ। ତ ମୋତେ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ତ ଆପଣମାନେ ବି ଏମିତି ସଚେତନ ହେଇକି ରୁହନ୍ତୁ। ତ ମୋ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟରେ ଲଭ୍ you ଦି ଲେଖନ୍ତୁ, ନେଇ ତ ଯାହା ବି କିଛି ଗୋଟେ କମେଣ୍ଟରେ କରନ୍ତୁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି। ତ ଏମିତି କେବେ ବି ଆପଣ କରନ୍ତୁନି, କାହିଁକି ନା ଟଙ୍କା ଗୋଟେ ଇନକମ୍ କରିବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼େ। ତ ରହୁଛି, ବାଏ ବାଏ।